ଡ୍ରଇଂ ରୁମ୍ ପାଲଟିଛି କର୍ମଶାଳା। କଳା ଓ କାରିଗରୀର ଉତ୍କର୍ଷତା ପାଇଁ ଚାଲିଛି କସରତ। ସୋଫା ଉପରେ ଶାଶୁ ଗୀତାଞ୍ଜଳି ବେହେରା ଓ ଚଟାଣରେ ବସିଛନ୍ତି ବହୁ ମମତା ମୁଦୁଲି। ଉଭୟ ନିମଗ୍ନ ଅଛନ୍ତି କାମରେ। ଗୀତାଞ୍ଜଳି ରେଶମ ଡୋରରେ ଜୁଏଲେରୀ ତିଆରି କରୁଥିବା ବେଳେ ମମତା ରଙ୍ଗ ମାଖି ଚିତ୍ରିତ କରୁଛନ୍ତି ଏକ କଳସୀ। ଘର ଯୁଆଡ଼େ ଯୁଆଡ଼େ ଆଖି ଯାଉଛି, ଦେଖିବାକୁ ମିଳୁଛି ନାନା ପ୍ରକାର ସାଜସଜା ସାମଗ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ହୃଷିକେଶ ବେହେରାଙ୍କ ଘରେ। ଘରେ ତାଙ୍କର ପତ୍ନୀ ଆଉ ବୋହୂ ଏକାଠି ହୋଇ ଗଢ଼ିଛନ୍ତି ରୟାଲ ଡେକୋର ମାମୁନି ଆର୍ଟ ଆଣ୍ଡ କ୍ରାଫ୍ଟ। ଶାଶୁ ବୋହୂ ସମ୍ପର୍କକୁ ନେଇ ନକାରାତ୍ମକ କଥା ଶୁଣିବାକୁ ମିଳୁଥିଲା ବେଳେ ଏହି ଘରେ ଉଭୟ ଶାଶୁ ବୋହୂ ଏକାଠି ହୋଇ ନବସୃଜନକୁ ଦେଇଛନ୍ତି ନୂଆ ଉଚ୍ଚତା। ଶାଶୁ ବୋହୂଙ୍କ ଏଭଳି କାମ ଓ ସମ୍ପର୍କକୁ ହୃଷିକେଶ ବାବୁ ପସନ୍ଦ କରିଥିବା ବେଳେ ବୋହୂ ଏ ଘରର ଝିଅ ଓ ତାକୁ ଆମେ ସବୁବେଳେ ସହଯୋଗ କରିବୁ ବୋଲି କହିଛନ୍ତି ଶାଶୁ। ସପୋର୍ଟ ସିଏ ତାର ଯେତେବେଳେ ଯାହା କରେ ମୁଁ ଟିକେ ନାକୁ ଏଣେ ଚଳେଇ ନିଏ। ଏମିତି ସେ ଯୁଆଡ଼େ ଯେମିତି ଯାଏ ସବୁ ଜିନିଷ ଇଏ କରିବାକୁ, ହଁ ଯାଉଛି ଯାଉଛି ଯାଉ ତାର ପିଲାମାନଙ୍କ କ'ଣ, ହଁ ଖୁସି ଲାଗେ, ଯାଉଛି ଆସୁଛି କରୁଛି ଜିନିଷ ସବୁ ଆଣୁଛି ଏମିତିଆ ସବୁ। ତାଙ୍କୁ ମୁଁ ସେଇଆ କୁହେ, ତୁମେ ଅବିକା ଯୁଗକୁ ଅନେଇକି ଯଦି ତାଙ୍କ ସାଙ୍ଗରେ ନ ଚାଲିବ ତୁମେ ହଇରାଣରେ ପଡ଼ିବ। ମୁଁ ଚାହୁଁଛି ଏମାନେ ଆଗକୁ ଯାଆନ୍ତୁ, ଯେଉଁ ଲାଇନ୍ ହଉ, ଯଦି ତାଙ୍କର କଳା ଅଛି ତାହେଲେ ସେ ଲାଇନ୍ରେ ସେ ଉପରକୁ ଯାଆନ୍ତୁ। ଉପରକୁ ଗଲେ ଆମେ ଖୁସି ହେବୁ, ଆଉ ଆଜି ଆପଣ ଆସିଛନ୍ତି ତା ପାଇଁ ଆସିଛନ୍ତି, ସେତିକି ଗୁଣ ନଥିଲେ ଆପଣ ତା ପାଖକୁ ଆସିନଥାନ୍ତି। କିଛି ଥାଉ, ଗୋଟେ ସୋରିଷ ଭଳିଆ ଦାନା ଭଳିଆ ତ ତାର କିଛି ଗୁଣ ଅଛି। ମମତାଙ୍କ ନାଁରେ ନାମିତ ହୋଇଛି ମାମୁନି ଆର୍ଟ ଆଣ୍ଡ କ୍ରାଫ୍ଟ। ଏଠାରେ ତିଆରି ହେଉଛି ହାତ ତିଆରି ସାବୁନ ସାଙ୍ଗକୁ ସୁବାସିତ ମହମବତୀ ଓ ଧୂପକାଠି। ପେଣ୍ଟିଂସରୁ ଆରମ୍ଭ କରି ଜୁଏଲେରୀ ଯାଏ ସବୁକିଛି ହାତରେ ତିଆରି ହେଉଛି। ନଡ଼ିଆ କତା ଗୁଣ୍ଡ ସହିତ ଝୁଣା କର୍ପୁର ଘିଅ ଦେଇ ତିଆରି ହେଉଥିବା ସୁବାସିତ ଧୂପ ମହମବତୀ ଅତର ଓ ସାବୁନର ରହିଛି ଚାହିଦା। ପ୍ରତି 10 ଝୁଣା ଧୂପକାଠି ପାଇଁ 30-50 ଦର ରହିଥିବା ବେଳେ ଅରୋମା କ୍ୟାଣ୍ଡେଲର ଦାମ ରହିଛି 100-150। ପାରମ୍ପରିକ ପଟ୍ଟଚିତ୍ର ସହିତ ମଡର୍ଣ୍ଣ ଆର୍ଟର ଝଲକ ଏଠାରେ ଦେଖିବାକୁ ମିଳେ। ମମତା କୁହନ୍ତି, ପରିବାରରୁ ସହଯୋଗ ମିଳୁଥିବାରୁ ମୁଁ ଏତେ ବାଟ ଆସିଛି। ନାରୀଟିଏ ଜାଣିଥିବା ବିଷୟକୁ ପ୍ରାଥମିକତା ଦେଲେ ଆଗକୁ ଯାଇପାରିବ ବୋଲି ତାଙ୍କର ମତ। ଏଇଟା ତ କେବେ ବି ଭାବିନଥିଲି, ଏଇ ଯେଉଁ ଜିନିଷଟା ମୋ ପାଇଁ ପୁରା ମିରାକିଲ୍ ଭଳିଆ ଲାଗେ ସବୁବେଳେ ଯେବେ ବି ମୁଁ ଭାବେ। ଆଉ ସେମାନଙ୍କର ସପୋର୍ଟ ଏତେ ରହିଲା କି ଯାହାଫଳରେ ମୁଁ ଏଇଟା ଗୋଟେ ମାମୁନି ଆର୍ଟ ଆଣ୍ଡ କ୍ରାଫ୍ଟ କରିପାରିଲି। ଆଉ ମାମୁନି ନାଁଟା ମୋର ଘର ନାଁ ମାମା, ମାମୁନି ନାଁଟା ଶାଶୁଘରେ ହିଁ ଦେଇଛନ୍ତି ସେମାନେ। ଯାହାଟା ମୁଁ ବନେଇଲି ପେଣ୍ଟିଂସଠୁ ଷ୍ଟାର୍ଟ କରିଥିଲି, ଯାହା ବନେଇଲି ଶାଶୁ ଶ୍ୱଶୁର ହଜବେଣ୍ଡଙ୍କର ବହୁତ ଆପ୍ରିସିଏସନ୍ ମିଳିଥିଲା। ମାମୁନି ଆର୍ଟ ଆଣ୍ଡ କ୍ରାଫ୍ଟ ମାଧ୍ୟମରେ ନବସୃଜନ ସହିତ ସ୍ୱାବଲମ୍ବନ ହୋଇପାରିଛନ୍ତି ଏହି ଶାଶୁ ବୋହୁ ଯୋଡ଼ି। ସେମାନଙ୍କ ସୁଖଦ କାହାଣୀ ଅନ୍ୟାନ୍ୟ ଗୃହିଣୀଙ୍କୁ କରିପାରିବ ଅନୁପ୍ରାଣିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।